ପିଲାମାନେ ଆଜି ଆମେ ଦେଖିବା ପାଣିରେ ଆମେ ସ୍ପଞ୍ଜ ତୁଳା ଆଉ ଚକ୍କୁ ଡୁବେଇଲେ କ'ଣ ହେବ। ଠିକ୍ ଅଛି, ବର୍ତ୍ତମାନ ପ୍ରଥମେ ଆମେ ଗୋଟିଏ ପାତ୍ରରେ ପାଣି ନେବା ଏବଂ ସେଥିରେ କିଛି ତୁଳା ନେଇ ଡୁବେଇବା। ଦେଖିଲ କ'ଣ ହେଉଛି, ପାଣିରେ ଆମେ ଯେତେବେଳେ ତୁଳାଟି ଡୁବଉଛେ ସେ ତୁଳାଟା ପୁରା ପାଣିରେ ବୁଡ଼ି ଯାଉଛି, କାହିଁକି ନା ତୁଳା ପାଣିକୁ ଶୋଷି ନେଉଛି। ତାପରେ ଦେଖିବା ଆମେ ସ୍ପଞ୍ଜ, ଏଇଠି ସ୍ପଞ୍ଜଟିକୁ ଏଇ ଯେଉଁ ପାଣି ଅଛି ଯେଉଁ ଗିନାରେ ସେଥିରେ ପକେଇବା। ପକେଇ ଦେଖିବା କ'ଣ ହେଉଛି, ପକେଇଲ, ଏବେ ଦେଖ ସ୍ପଞ୍ଜଟି ପାଣିଟିକୁ ଶୋଷି ନେଉଛି କିନ୍ତୁ ସେଥିରେ ଭାସୁଛି। କ'ଣ ହେଲା, ସେଥିରେ ଭାସୁଛି। ତାପରେ ଦେଖିବା ଚକ୍, ଚାଲ ଚକ୍କୁ ଏଇ ଯେଉଁ ପାଣି ଗ୍ଲାସ୍ ଅଛି ସେ ଗ୍ଲାସ୍ରେ ପକେଇ ଦେଖିବା, ଦେଖିବା କ'ଣ ହେଉଛି, ଚକ୍ଟି ଚକ୍ଗୁଡ଼ିକ ପାଣିକୁ ଶୋଷି ନେଉଛି। ଦେଖିଲ, ଠିକ୍ ଅଛି, ତମେ ବି ତମ ଘରେ କରିବ, କରିକି ତାକୁ ଦେଖେଇବ।